ବଲାଙ୍ଗୀର ଭାରତୀୟ କମ୍ୟୁନିଷ୍ଟ ପାର୍ଟି ତଥା ଜିଲ୍ଲା ପରିଷଦ କମିଟି ପକ୍ଷରୁ ବିଭିନ୍ନ ଦାବି ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଆଜି ଆନ୍ଦୋଳନ କରିଛନ୍ତି। ସିପିଆଇ ପାର୍ଟିର ଶତାଧିକ ସଭ୍ୟମାନେ ନୂତନ ବସ୍ ଟର୍ମିନାଲରୁ ପଦଯାତ୍ରା କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଆନ୍ଦୋଳନ କରିଥିଲେ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଜନବିରୋଧୀ ନୀତି ବିରୁଦ୍ଧରେ ଜନସଚେତନତା କରି ଏକ ପଦଯାତ୍ରା କରିଥିଲା ସିପିଆଇ ଦଳ। 18 ଦାବି ନେଇ ସିପିଆଇ ଜିଲ୍ଲାପାଳ ଅଫିସ ଘେରାଉ କରିଥିଲା। ଦାବିଗୁଡ଼ିକ ହେଲା ବେକାରୀ ସମସ୍ୟା ଦୂର କରିବା, ମଧୁବାବୁ ପେନ୍ସନ୍, ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା ବୃଦ୍ଧି କରିବା, ମନରେଗାରେ ବର୍ଷକୁ 200 ଦିନ କାମ ଯୋଗାଇ ଦେବା, କୃଷକ ବିରୋଧୀ କଳା ଆଇନ ପ୍ରତ୍ୟାହାର କରିବା, MDM ପାଚିକାମାନଙ୍କୁ ସରକାରୀ ଚାକିରି ମାନ୍ୟତା ଦେଇ ଦରମା ବୃଦ୍ଧି ଆଦି ବିଭିନ୍ନ ଦାବି ନେଇ ଜିଲ୍ଲାପାଳ ଅଫିସ ଘେରାଉ କରିଥିଲେ ଶତାଧିକ ଲୋକେ। ଭାରତୀୟ କମ୍ୟୁନିଷ୍ଟ ପାର୍ଟିର ପାଣ୍ଡବ ଭୋଇ, ଗୋପାଳ ଭୋଇ, ଉମାକାନ୍ତ ବାଗ, ଅର୍ଜୁନ ଖର୍ସେଲଙ୍କ ସମେତ ଶତାଧିକ ସିପିଆଇ ସଭ୍ୟ ସଭ୍ୟା ଏଥିରେ ଉପସ୍ଥିତ ଥିଲେ। ଅଭୟ ସାହୁ, ରାଜ୍ୟ ସମ୍ପାଦକ ଭାରତୀୟ କମ୍ୟୁନିଷ୍ଟ ପାର୍ଟି। ବିଜେପିର ଅଗଣତାନ୍ତ୍ରିକ ଶାସନ ବିରୁଦ୍ଧରେ, ସମ୍ବିଧାନ ବିରୋଧୀ ପଦକ୍ଷେପ ବିରୁଦ୍ଧରେ, ଗଣତନ୍ତ୍ରକୁ ସୁରକ୍ଷିତ ରଖିବା ପାଇଁ ଏ ପଦଯାତ୍ରା ସିପିଆଇ ପକ୍ଷରୁ ଅନୁଷ୍ଠିତ ହେଉଛି। ବିଜେପି ହଟାଓ ଦେଶ ବଞ୍ଚାଓ ସ୍ଲୋଗାନରେ ଏ ପଦଯାତ୍ରା ଅନୁଷ୍ଠିତ ହେଉଛି। ଏ ପଦଯାତ୍ରା ଅନୁଷ୍ଠିତ ହେଉଛି ନବୀନ ପଟ୍ଟନାୟକଙ୍କର 23 ବର୍ଷ ଶାସନ ପରେ ବି ଏପର୍ଯ୍ୟନ୍ତ ଗରିବ ଗରିବ ହୋଇ ରହିଛି, ଧନୀ ଅଧିକ ଧନୀ ହେଉଛି, କୃଷକର ଆୟ ବଢ଼ୁନି, ଶ୍ରମିକ ହାତକୁ ଠିକ୍ ମଜୁରୀ ଆସୁନି ଏବଂ ଗାଁ ଗଣ୍ଡାରେ ଯେଉଁ ମେହନତକାରୀ ଲୋକ ଅଛନ୍ତି, ଶ୍ରମିକ ଅଛନ୍ତି, କ୍ଷେତମୂଲିଆ ଅଛନ୍ତି, ସେମାନେ କାମ ନ ପାଇକରି ଦାଦନ ଖଟିବାକୁ ଯାଉଛନ୍ତି। କୃଷକର ଆୟ ଦ୍ୱିଗୁଣିତ କରିବା ସ୍ଲୋଗାନ ଫମ୍ପା ମାଠିଆର ଶବ୍ଦବଳୀ ହେଇଛି। ତେଣୁ ହୋଲ୍ ସମଗ୍ର ପଶ୍ଚିମ ଓଡ଼ିଶାରେ ଆଜି ଖଣି ପାଣି ପ୍ରାକୃତିକ ସମ୍ପଦ ଭରପୁର ଥିଲାବେଳେ ଯୁବକ ଯୁବତୀ ବେକାର ହୋଇ ବସିଛନ୍ତି, ବାହାରକୁ ଦାଦନ ଖଟିବାକୁ ଯାଉଛନ୍ତି। ଧାନ କ୍ୱିଣ୍ଟାଲ 3,500 ଟଙ୍କା ଏବଂ ବେକାରୀ ଭତ୍ତା 3,000 ଟଙ୍କା, ବିଧବା ଭତ୍ତା, ବାର୍ଦ୍ଧକ୍ୟ ଭତ୍ତା, ବେକାରମାନଙ୍କୁ ଚାକିରି ଦିଅ ନହେଲେ ଭତ୍ତା ଦିଅ, ବେକାରମାନଙ୍କୁ ଚାକିରି ଦିଅ ନହେଲେ ଭତ୍ତା ଦିଅ, କୃଷକମାନଙ୍କୁ 5,000 ଟଙ୍କା ଭତ୍ତା ଦିଅ, ଇଏ ସମସ୍ତ ଦାବି କରି ମାଗଣା ବିଜୁଳି 200 ୟୁନିଟ୍ ଦିଅ ଦାବି କରି ପଦଯାତ୍ରା କରୁଛୁ, ଲୋକଙ୍କୁ ସଚେତନ କରୁଛୁ। 2024 ମସିହାରେ ଉଭୟ ନରେନ୍ଦ୍ର ବିରୁଦ୍ଧରେ, ନବୀନଙ୍କ ବିରୁଦ୍ଧରେ ଲୋକେ ପଦକ୍ଷେପ ନେବେ ଏଇ ଆଶା କରିକିରି ପଦଯାତ୍ରା ଚାଲିଛି।